ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏପ୍ରିଲ 27 ପର୍ଯ୍ୟନ୍ତ କାଳବୈଶାଖୀ ଘଡ଼ଘଡ଼ି ସହ ଝଡ଼ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ତେବେ ଦର୍ଶକ, କ'ଣ ରହିଛି ଖବର ନିହାତି ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣରେ କାଳବୈଶାଖୀ ଝଡ଼ ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 27 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଓ ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ କାଳବୈଶାଖୀ ଘଡ଼ଘଡ଼ି ସହ ଝଡ଼ ବର୍ଷା ପୂର୍ବାନୁମାନ କରାଯାଇଛି। ତେଣୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ୱାର୍ଣ୍ଣିଂ ଜାରି ଜିଲ୍ଲା ପ୍ରଶାସନକୁ ସତର୍କ କରିବାକୁ ଏଆର୍ସି ପରାମର୍ଶ ଦେଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଯେ ଏପ୍ରିଲ 17 ପରେ ପୁଣି ତାତି ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏଥିଲା ଆଜି ଲାଟେଷ୍ଟ ପାଣିପାଗ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ଆଗକୁ ଯେକୌଣସି ପାଣିପାଗ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ।